ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ ପିଏମ୍ଟି ଡ୍ରାଇଭର ରିକ୍ରୁଟମେଣ୍ଟ 2025 ରିଲେଟେଡ଼୍ରେ ଫିଜିକାଲ୍ ଡେଟ୍ କ'ଣ କେବେ ରହିଛି, କ'ଣ କେବେ ଆସିବ, ଓଭର ଏଜ୍ ପିଲାମାନଙ୍କର ଏଥର ସର୍ଟ ଲିଷ୍ଟ ହେବ କି ନାହିଁ, ଆଇଆର୍ବି ଓଏସ୍ଏପି ଭଳିଆ ମାନେ ଅଣ୍ଡର ଏଜ୍ ପିଲାଙ୍କର କରିଦେବ, ଓଭର ଏଜ୍ ପିଲାଙ୍କୁ ପୁଣି ରଖିଦେବ, ଯେଉଁଟା ଏପର୍ଯ୍ୟନ୍ତ ତା'ର କିଛି ଡିସିସନ୍ ଆସିପାରିଲା ନାହିଁ, କ'ଣ ରହିବ, କେତେ କଟ୍ ଅଫ୍ ଯିବ, ସେ ବିଷୟରେ ଆଜି ଆମେ ଫୁଲି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ପିଏମ୍ଟି ଡ୍ରାଇଭର ନିଯୁକ୍ତି 2025ର ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତା'ର ଫିଜିକାଲ୍ ଡେଟ୍ ଯେଉଁ ପୂର୍ବ ଥରକ ଦେଇଥିଲା ଫେବୃଆରୀ ମାସରେ, ସେଇ ଜିନିଷଟା ତ ପୋଷ୍ଟପୋନ୍ ବର୍ତ୍ତମାନ ସେ କରିଦେଲା। କରିଦେଲା ଯଦି ସେଇଟାକୁ ବଢ଼େଇ ବଢ଼େଇ ପିଲାମାନେ ଅନେଇକି ବସିଛନ୍ତି ଯେ କେବେ ହେବ, କେବେ ହେବ। ସେଇ ଜିନିଷଟା ଏପର୍ଯ୍ୟନ୍ତ ତା'ର କୌଣସି ଡେଟ୍ ଆସିପାରିଲା ନାହିଁ। ଦେଖନ୍ତୁ, ଫାଷ୍ଟ ଆସିଥିଲା ଡିପିଓ। ଡିପିଓର ଫାଷ୍ଟ ଆସିଥିଲା, ତା'ର ସର୍ଟ ଲିଷ୍ଟ ହେଇକି ତା'ର ସ୍କିଲ୍ ଟେଷ୍ଟ ସରିଲାଣି। ସେମାନେ ଫାଇନାଲ୍ ପାଇଁ ୱେଟ୍ କରିଛନ୍ତି। ତାପରେ କାହାର ଆସିଥିଲା ନା, ତାପରେ ଆସିଥିଲା ଆଇଆର୍ବି ଓଏସ୍ଏପିର। ତା'ର ଅଣ୍ଡର ଏଜ୍ ପିଲାମାନେ ତା'ର ଫିଜିକାଲ୍ କରିସାରିକି ସେମାନେ କହିଲା ଭଳିଆ ଫାଇନାଲ୍ ମେରିଟ୍ ଲିଷ୍ଟକୁ ୱେଟ୍ କରିଛନ୍ତି। ତାପରେ ପାଳି ହେଉଛି ପିଏମ୍ଟିର, କାରଣ ଏଇ ତିନିଟା ପଛକୁ ପଛ ପଛକୁ ପଛ ହେଇକି ହିଁ ଆସିଥିଲା। ତେଣୁ ପିଏମ୍ଟି ଡ୍ରାଇଭରର ବର୍ତ୍ତମାନ ଯେଉଁ ସମୟ ଆସିକି ପହଞ୍ଚି ସାରିଛି, ଦେଖୁ ଦେଖୁ ଫେବୃଆରୀ ମାସ ଯିବାକୁ ବାହାରିଲାଣି। ତେଣୁ ନିଶ୍ଚିତ ଭାବରେ ପିଏମ୍ଟି ଡ୍ରାଇଭରର ଫିଜିକାଲ୍ ଡେଟ୍ ମାର୍ଚ୍ଚ ମାସରେ ହିଁ ହେବାକୁ ଯାଉଛି। ଦେଖନ୍ତୁ, କାହିଁକି ନା ଏସ୍ଆଇର ପଳେଇ ଆସିବ, ତାପରେ ଓଆଇଏସ୍ଏଫ୍ର ପଳେଇ ଆସିବ। ତେଣୁ ଇଏ ଗୋଟେ ଗୋଟେ କ୍ଲିଅର୍ କରି କରିକା ଗଲେ ହିଁ ଯାଇକି ସେ ଜିନିଷଟା ଫୁଲଫିଲ୍ ହେଇପାରିବ ଓପିଆର୍ବିର। ବର୍ତ୍ତମାନ କିଛି ପିଲା ମେସେଜ୍ ବି କରିଥିଲେ କି ସାର୍, ଆଉ ଥରେ ଫାଇନାଲ୍ ଲିଷ୍ଟ କହିଦିଅନ୍ତୁ, କ'ଣ କେମିତି ହେବ, ଫିଜିକାଲ୍ ଆମକୁ ଡାକିବ କି ନାହିଁ? ତୁମମାନଙ୍କୁ ମୁଁ ଆରମ୍ଭରୁ କହିଥିଲି, ଯେଉଁମାନେ you ଆର୍ ପିଲା ଅଛ, you ଆର୍ ପିଲା ଯେଉଁମାନେ ଅଛ, ମାନେ 35 ପ୍ଲସ୍ ଯେଉଁ ପିଲା ରଖିଛ you ଆର୍ କାଟାଗୋରୀର, ସେମାନେ ପ୍ରିପାରେସନ୍ରେ ଲାଗିପଡ଼। ସେମାନେ ଫିଜିକାଲ୍ କରୁଥାଅ, ଡ୍ରାଇଭିଂ କରୁଥାଅ। You ଆର୍ ଆଉ ଏସ୍ଇବିସି ପିଲାମାନଙ୍କୁ ମୁଁ ଆଉ ଥରେ କହି ରଖୁଛି। ଆଉ ରହିଲା ଯେଉଁମାନେ ରହିଲେ ଏସ୍ ସି ପିଲା, ଯେଉଁମାନେ ରହିଲେ ଏସ୍ ସି କାଟାଗୋରୀର ପିଲା, ଏସ୍ ସି ପିଲା ତୁମେମାନଙ୍କର, ଯେଉଁମାନଙ୍କର ଏସ୍ ସି ପିଲା, ଯେଉଁମାନଙ୍କର ତୁମର 30ରୁ 35 ଭିତରେ ଅଛି, ସେମାନେ ପ୍ରିପାରେସନ୍ରେ ଲାଗିପଡ଼। ଏଇଟା ହେଉଛି ଫାଇନାଲ୍ କଥା। ଆଉ ଏସ୍ ଟି ପିଲା ତୁମେମାନେ ଜାଣିଥିବ, 25 ପ୍ଲସ୍ ଏସ୍ ଟି ପିଲା ଯେଉଁମାନେ 25 ପ୍ଲସ୍ ରଖିଥିଲ, ତୁମେମାନେ ଫିଜିକାଲରେ ଲାଗିପଡ଼। ଏସବୁ ଜିନିଷ ପୁରା ଟେନସନ୍ ନେଇକି ପ୍ରୋବ୍ଲେମରେ ତୁମେମାନେ ଅଣ୍ଡର ଏଜ୍ ପିଲା ପଶ ନାହିଁ। ଆଉ ରହିଲେ ଯେଉଁମାନେ ଓଭର ଏଜ୍ ପିଲା, ସେମାନେ ମଧ୍ୟ ପ୍ରିପାରେସନ୍ କରୁଥାଅ। ତୁମମାନଙ୍କର ନିହାତି ଭାବରେ ଏଇଥରକ କୋର୍ଟ କେସ୍ ହିୟରିଂ ଏଇ ଯେଉଁ ତାରିଖ ଦେଇଛି, ଏଇଟା ନିହାତି ଭାବରେ ମହାପ୍ରଭୁ ଜଗନ୍ନାଥ କରନ୍ତୁ ତୁମମାନଙ୍କର ବି ଫାଇନାଲ୍ ହେଇଯାଉ। ଆଉ ଏଇ ଜିନିଷଟା ଏକାଥରେ ହେଇଯିବା ଉଚିତ, କାହିଁକିନା ପିଏମ୍ଟି ଡ୍ରାଇଭରର କମ୍ ପିଲା ଥିଲେ। ତେଣୁ ପିଏମ୍ଟି ଡ୍ରାଇଭର ଯେହେତୁ କମ୍ ପିଲା ଥିଲେ, ସେମାନେ ଅଣ୍ଡର ଏଜ୍ ପିଲା, ଓଭର ଏଜ୍ ପିଲା ଦୁଇ ଜଣଙ୍କର ସମାନ ଭାବରେ ହେଇଯାଉ, ଏକାଥରେ ଟେନସନ୍ ଛିଣ୍ଡିଯାଉ। କ'ଣ ପାଇଁ ନା ୟାର ସେମିତି କିଛି କେସ୍ ଫାଇଲ୍ ନମ୍ବର ସେମିତି କିଛି ଆସିନାହିଁ। ଯେଉଁମାନେ କେସ୍ ଫାଇଲ୍ କରିଥିଲେ, ସେମାନେ ମଧ୍ୟ ଏକ୍ଜାମ୍ ଦେଇ ସାରିଥିଲେ। ତେଣୁ ଆଇଆର୍ବି ଓଏସ୍ଏପି ଭଳିଆ ପ୍ରୋବ୍ଲେମ୍ ନ ହେଇକି ଏଇ ଜିନିଷଟା ଜଲ୍ଦି ସର୍ଟ ଆଉଟ୍ ହେଇଯାଉ ଏବଂ ପ୍ରତ୍ୟେକ ପିଲା ଏଥିରେ ଭାଗ ନେଇପାରନ୍ତୁ। ଆଉ ଏଇ ଜିନିଷଟା ବହୁତ ଜଲ୍ଦି ହିଁ ଦେଖିବାକୁ ମିଳିବ। ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ହିଁ ହେବ, ଫିଜିକାଲ୍ ଏବେ ହିଁ ଦେଖିବାକୁ ମିଳିବ। ମାନିକି ଚାଲନ୍ତୁ, ଏଇ ଆମର ମାର୍ଚ୍ଚର ଫାଷ୍ଟ ୱିକ୍ରେ ହେବାର ବହୁତ ମାନେ 100% ସମ୍ଭାବନା ରହୁଛି, ଯେଉଁ ଜିନିଷଟା ହେଇଯିବା ଦ୍ୱାରା ସମସ୍ତଙ୍କ ପାଇଁ ଭଲ ହେବ। ଆଉ ଏଇଟା ଯେଉଁ ଦୁଇ ଦୁଇଟା ଆସିବ ଯେ ଅଣ୍ଡର ଏଜ୍ ପିଲାଙ୍କର ଗୋଟେ, ଓଭର ଏଜ୍ ପିଲାଙ୍କର, ସେମିତି ନ ହଉ, ସମସ୍ତଙ୍କର ପଳେଇ ଆସୁ। ଆଉ ତୁମେମାନେ ଯେଉଁମାନେ ରଖିଛ ମାର୍କ, ସେମାନେ ଭାଇ ଏବେଠୁ ପ୍ରିପାରେସନ୍ ଲାଗିଯାଅ, ସିଏ ଅଣ୍ଡର ଏଜ୍ର ହଉ ଅବା ଓଭର ଏଜ୍ ପିଲାମାନଙ୍କର ହଉ। ତେଣୁ ନିଶ୍ଚିତ ଭାବରେ ତୁମମାନେ ତୁମମାନଙ୍କର ପ୍ରିପାରେସନ୍ ଲାଗିଯାଅ। ଆଉ ବହୁତ ଜଲ୍ଦି ଫିଜିକାଲ୍ ଡେଟ୍ ଆସିବାକୁ ଯାଉଛି। ତେଣୁ ସବୁ ପିଲାମାନଙ୍କୁ ଅନୁରୋଧ ରହିଲା, ତୁମେ ତୁମର ଯେମିତି ଫିଜିକାଲରେ ପ୍ରୋବ୍ଲେମ୍ ନ ହୁଏ, ସମସ୍ତେ ଫୁଲି ପ୍ରିପାରେସନ୍ ହେଇକି ଗ୍ରାଉଣ୍ଡକୁ ଯିବ। ଆଉ ନିଶ୍ଚିତ ଭାବରେ ତୁମମାନଙ୍କର ସକ୍ସେସ୍ ଦେଖିବାକୁ ମିଳିବ। ପ୍ୟାନିକ୍ ହେବା, ଓରି ହେବା, ଆଦୌ ଟେନସନ୍ ନିଅନ୍ତୁ ନାହିଁ। ରେଜଲ୍ଟ ପଜିଟିଭ୍ ହିଁ ଆସିବ। ଆଉ ଆସିବାକୁ ମଧ୍ୟ ଭଗବାନ କରନ୍ତୁ, ଏହି ଜିନିଷଟା ହିଁ ହଉ। ଜୟ ଜଗନ୍ନାଥ।